ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସ୍ୱର୍ଗଜ କମସରା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ଚୁଡ଼ାଖାଇ ପାହାଡ଼। ଆଶ୍ୱିନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳନ କରାଯାଏ ଚୁଡ଼ାଖାଇ ବା ଡଙ୍ଗର ଯାତ୍ରା। ତୁଲୁଣ୍ଡା, କୁର୍ଚିରା, ପଣ୍ଡିରାପିଟା, ବଘିଆମୁଣ୍ଡା, ଝାରମୁଣ୍ଡା ଆଦି ଗ୍ରାମମାନଙ୍କର ଏହା ହେଉଛି ମୁଖ୍ୟ ପର୍ବ। ଏହି ଗ୍ରାମମାନଙ୍କରେ ପ୍ରଥମେ ଚତୁର୍ଦ୍ଧା ମୂର୍ତ୍ତି ପୁଡ଼ାପାଠ, ଶିକେଲପାଠ, ସ୍ୱର୍ଗାସନୀ ଓ ବାଉତିଙ୍କ ପୂଜା କରାଯାଏ। ପରେ ଚୁଡ଼ାଖାଇ ପାହାଡ଼ ଉପରେ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ସୁବର୍ଣ୍ଣପୁର ବଲାଙ୍ଗୀର ଜିଲ୍ଲା ତଥା ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ ଏହି ପାହାଡ଼ ନିକଟରେ। ଲୋକେ ପାହାଡ଼ ଉପରକୁ ଚଢ଼ି ପୂଜାର୍ଚ୍ଚନା କରିଥାନ୍ତି। ଏହା ସାଙ୍ଗକୁ ପାହାଡ଼ ଉପରେ ବସି ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ମଜା ନେଇଥାନ୍ତି। ଚଳିତ ବର୍ଷ କିନ୍ତୁ କରୋନା କଟକଣା ଯୋଗୁଁ ଏହି ଯାତ୍ରା ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ଚୁଡ଼ାଖାଇ ପାହାଡ଼ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କେବଳ ରୀତିନୀତି ଅନୁସାରେ ସୀମିତ ଲୋକଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯାଇପାରେ ବୋଲି ସୂଚନା ରହିଛି। ଚୁଡ଼ାଖାଇ ପୂଜାଟା ବହୁତ ଆବାହନ କାଳରୁ ହେଇ ଆସୁଛି। ଏଇଟା ବହୁତ ପୁରାତନ, ଏତାର ପିଢ଼ି କେହି ଜାଣିନି କେନ୍ ଦିନରୁ ଏଇଟା ଆରମ୍ଭ ହେଉଛି ଯେ ବହୁତ ପୁରାତନ ପୂଜା ଏଇଟା। ଆଉ ଏଥିରେ ଏଇଟା ପୁରୀରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଆଦିବାସୀମାନଙ୍କର ଭକ୍ତିରେ ପ୍ରୀତି ହେଇକିରି ସେ ତାଙ୍କର ପାଖକେ ପଳେଇ ଆଇଲେ ଏବଂ ଏଠି ଆଇକିରି ପୂଜା ପାଉଛନ୍। ପୁଡ଼ାପାଟଟା ହେଉଛି ଜଗନ୍ନାଥ, ଶିକେଲପାଟଟା ହେଉଛି ବଳଭଦ୍ର, ସ୍ୱର୍ଗାସନୀ ହେଉଛନ୍ ସୁଭଦ୍ରା ଏବଂ ସୁଦର୍ଶନ ହେଉଛନ୍ ବାଉତି ରୂପରେ ଏଇନେ ପୂଜା ପାଉଛନ୍। ଆଉ ଏଇ ଯେଉଁ 2020 କରୋନାର ଲାଗି ଯାତ୍ରାଟା ବିଲକୁଲ ଫିକା ପଡ଼ିଛି। ଆଉ ଏଥିରେ ବିଶେଷ ଭାବରେ କୌଣସି ଆଡ଼ମ୍ବର ଭାବରେ ହୋଇପାରିନି, ଆଉ ମାନେ ବିଶେଷ ସମାଗମ ଲୋକ ହୋଇପାରିନି, ଖାଲି ରୀତିନୀତି ସମ୍ପୂର୍ଣ୍ଣ ହୋଇଛି।